ଗାଁ ରାସ୍ତାର ବନୀକରଣ ହୋଇଛି। ସୁନ୍ଦର ଆମୋଦ ପ୍ରମୋଦର ଚଲାପଥ। ତେବେ ନୟାଗଡ଼ ଗଣିଆ ବ୍ଲକ ଦାସଙ୍ଗ ପଞ୍ଚାୟତର କଟିଆପଲ୍ଲୀ ଠାରୁ କେନ୍ଦୁପଲ୍ଲୀ ଦେଇ ଯାଇଥିବା ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଲଗାଇ ବନ ବିଭାଗ ପ୍ରତି ପଞ୍ଚାୟତବାସୀଙ୍କ ହୃଦୟରେ ସକାରାତ୍ମକ ଭାବନା ଓ ଶାନ୍ତି ଭରି ଦେଉଛି। ତେବେ ଆମେ ଆପଣମାନଙ୍କୁ ଜଣାଉଛୁ ସ୍ଥାନୀୟ ଗଣିଆ ବନଖଣ୍ଡ ବନ ବିଭାଗର 72ତମ ସପ୍ତାହ ଦିବସ ଆନୁକୂଲ୍ୟରେ ନୟାଗଡ଼ ଏସିଏଫ୍ ଶ୍ରୀମତୀ ଶ୍ୱେତାଲିନା ସାହୁ, ଗଣିଆ ବିଓ ବା ରେଞ୍ଜର ଶ୍ରୀମତୀ ସୋନାଲି ସିଂହ ଓ ଶିଶିର ବିଶ୍ୱାଳ, ସନ୍ତୋଷ ପ୍ରଧାନ ନିୟମରେ ବୃକ୍ଷରୋପଣ କାର୍ଯ୍ୟରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ପୂର୍ବତନ ଗଣିଆ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଏବଂ ଚଳିତ ବର୍ଷର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶେଷଦେବ ସ୍ୱାଇଁ ଓ ସ୍ଥାନୀୟ ସରପଞ୍ଚ ଏବଂ ସଦା ମିଶ୍ରଙ୍କ ଉପସ୍ଥିତିରେ ଏହା ସମ୍ପନ୍ନ ହୋଇଥିଲା। ତେବେ ବନ ବିଭାଗର ଏହି କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଆପଣ ଅନେକ ଜଙ୍ଗଲରେ ବୃକ୍ଷରୋପଣ କରି ସୁନାମ ଅର୍ଜନ କରିପାରିଛନ୍ତି। ତେବେ ଆମ ଶ୍ରଦ୍ଧା ଟିଭି ଚ୍ୟାନେଲ ପ୍ରତି କିଛି କୁହନ୍ତୁ। ଲୋକମାନେ ଏଇଟା ସବେ ସଜାଗ ହେବା କଥା କି ଗଛକୁ ନ କାଟିକି ଗଛକୁ ଲଗାଇବା କଥା। ଶ୍ରଦ୍ଧା ଟିଭି ଯେଉଁ ଗୋଟେ ନେଇଛନ୍ତି ଇନିସିଏଟିଭ୍, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଏଟାକୁ ଜଏନ୍ କରନ୍ତୁ ଆଉ ଯେତେ ମାତ୍ରାରେ ହେଇପାରିବ ଗଛ ଲଗାନ୍ତୁ। ଗୋଟେ ଗଛକୁ ପାଳିଲେ କାଲି ସକାଳେ ସେ ଆପଣଙ୍କୁ ବହୁତ କିଛି ଜିନିଷ ଦେବ। ମୁଁ ହେଲି ଶ୍ୱେତାଲିନା ସାହୁ, ମୁଁ ଏସିଏଫ୍ ଅଛି ନୟାଗଡ଼ ଫରେଷ୍ଟ ଡିଭିଜନରେ। ଆଣ୍ଡ ଆପଣମାନଙ୍କୁ ଏଇ ରିକ୍ୱେଷ୍ଟ ମୋର ରହିବ, ସବୁବେଳେ ଗଛ ଲଗାନ୍ତୁ, ଗଛର ଯତ୍ନ ନିଅନ୍ତୁ। ବୃକ୍ଷରୋପଣ ଦିବସରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଗ୍ରାମବାସୀଙ୍କ ପାଇଁ କିଛି କୁହନ୍ତୁ। ଆପଣ ଏଇ ଗ୍ରାମର ଦାୟିତ୍ୱରେ ରୁହନ୍ତୁ କି ସବୁ। ସୋନାଲି ମ୍ୟାମ୍, ଆପଣଙ୍କର ପ୍ରମୋସନ୍ ହେବାକୁ ଯାଉଛି, ନିଶ୍ଚୟ ଖୁସି ଥିବେ। ତେବେ ଏହି ଖୁସିରେ ବୃକ୍ଷରୋପଣ ଦିବସରେ ହଟିଆପଲ୍ଲୀ ଗ୍ରାମବାସୀଙ୍କ ପାଇଁ କିଛି କୁହନ୍ତୁ। ପ୍ରତିବର୍ଷ ତ ଆମେ ବନ ମହୋତ୍ସବ ଜୁଲାଇ 1ରୁ 7 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରୁ। ଏଥର ଆମେ ଭାବିଲୁ ସମସ୍ତେ ଯେଉଁମାନେ ଅଧିକାରୀ ଅଛନ୍ତି, ଯେମିତି ଆମ ବିଡ଼ିଓ ମହୋଦୟ, ତହସିଲଦାର ଏବଂ ଆଇଆଇସି ସମସ୍ତଙ୍କୁ ନେଇକି, ଗାଁର ମୁଖିଆମାନଙ୍କୁ ନେଇକି, ତ ଆମେ ଏମ୍ଏଲ୍ଏ ଚେୟାରମ୍ୟାନ୍ ସମସ୍ତଙ୍କୁ ଡାକିକି ଭାବିଲୁ ସମସ୍ତଙ୍କ ଦ୍ୱାରା ଯଦି ବୃକ୍ଷରୋପଣ ହେବ ଦେନ୍ ଲୋକମାନଙ୍କ ମନରେ ଉତ୍ସାହ ଆସିବ ଏବଂ ଆମ ବୃକ୍ଷଟି ସବୁଦିନ ପାଇଁ ଚିର ସବୁଜ ହୋଇକିନା ରହିବ। ଆଉ ଗୋଟେ କଥା ଦେଖିବାକୁ ମିଳିଲା ଆଜି ନିଆରା କାର୍ଯ୍ୟକ୍ରମ ଯେ ଗୋଟେ ଗାଁର ରାସ୍ତାର ଦୁଇ ପାର୍ଶ୍ୱରେ ଆପଣ ବନୀକରଣ କଲେ, କ'ଣ କହିବେ ସେ ସମ୍ପର୍କରେ? ଆକ୍ଚୁଆଲି ଏଇଟା ଲୋକମାନଙ୍କର ପୂର୍ବରୁ ବହୁତ ଡିମାଣ୍ଡ ଥିଲା, ଏ ରୋଡ଼ରେ ଆମର କିଛି ଫଳ ଗଛ ଲଗାଯାଉ। ସେଥିପାଇଁ ଗତ ବର୍ଷରୁ ଆମେ ଏହାର ପ୍ଲାନିଂ କରିଥିଲୁ ଏବଂ ଫଳ ଗଛ ସବୁ ଗ୍ରୋ କରିଥିଲୁ ନର୍ସରୀରେ। ଆଉ ଏବେ ଆମର ମାନେ ପରିଶ୍ରମ ସଫଳ ହେଇଯାଇଛି। ଆମେ ସବୁ ଫଳ ଗଛ ଯାହା ବି ନର୍ସରୀରେ ଥିଲେ ଏବେ ଆମେ ବୃକ୍ଷରୋପଣ କରୁଛୁ। ଧନ୍ୟବାଦ। ମାସ୍କ ବାଣ୍ଟିବା ସହ ପୂର୍ବତନ ଗଣିଆ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଏବଂ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ଡକ୍ଟର ଅରୁଣ ସାହୁଙ୍କ ସହଯୋଗର ହାତ ବଢ଼ାଇଛନ୍ତି ଏହି ଗ୍ରାମକୁ। ସମସ୍ତେ ଗୋଟେ ଗୋଟେ ଗଛ ଲେଖାଇଦେଲେ ନାଁ ଲେଖା ହେଇଯିବ। ଏ ଦୃଶ୍ୟ ଦେଖୁଥିଲେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ଏ କେଉଁ ସହରର ରାସ୍ତାର ଦୃଶ୍ୟ? ଏହା ଅତି ମନୋହିତ କରୁଛି ମନକୁ। ଆଉ ପାଖରେ ଥିବା ନଦୀ, ପାହାଡ଼ ଓ ହରିଆଲି କ୍ଷେତି। ଏଠି ସନ୍ଧ୍ୟାବେଳେ ଭାରି ଭିଡ଼ ହୋଇଥାଏ। କେହି ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଇଭିନିଂ ୱାକ୍ କରୁଥିବା ବେଳେ କେହି ମନକୁ ଶାନ୍ତ ଓ ଶ୍ରଦ୍ଧା ଦେବା ପାଇଁ ପଡ଼ୋଶୀ ଗ୍ରାମରୁ ଆସିଥାନ୍ତି। ହଟିଆପଲ୍ଲୀ ବୃକ୍ଷରୋପଣ ବିଷୟରେ ଆପଣ କିଛି କୁହନ୍ତୁ। ବନ ମହୋତ୍ସବ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ 1 ତାରିଖରୁ ଆରମ୍ଭ ହୋଇଛି। এই ଯେଉଁ ବନ ମହୋତ୍ସବରେ ବିଭିନ୍ନ ଜାଗାରେ ପଡ଼ିଆ ଥିବା ଜାଗା, ଆଭେନ୍ୟୁ ପ୍ଲାଣ୍ଟେସନ୍, ଇଭେନ୍ ଟ୍ରି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପ୍ଲାଣ୍ଟ
ଏସବୁ କାର୍ଯ୍ୟକ୍ରମ ବନ ବିଭାଗ ଦ୍ୱାରା ହାତକୁ ନିଆହେଇଛି। 1 ତାରିଖରୁ ମଧ୍ୟ ଏ ବ୍ଲକର ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ୍ କାମ ଆରମ୍ଭ ହୋଇଛି। ଆଜି ମଧ୍ୟ ହଟିଆପଲ୍ଲୀ ଗ୍ରାମରେ ଆଜି ଆଭିନ୍ୟୁ ପ୍ଲାଣ୍ଟେସନ୍ ହୋଇଛି। ନିଶ୍ଚିତ ଭାବରେ ଯେଉଁ ପ୍ଲାଣ୍ଟେସନ୍ର ଭୂମିକା ଯେଉଁ ଗୁରୁତ୍ୱ ରହିଛି এটা ସମସ୍ତେ ମାନେ ଆଜି ଉପଲବ୍ଧି କରିଛନ୍ତି। ଏଠି ଯୁବକବର୍ଗଠୁ ଆରମ୍ଭ କରି ବୁଦ୍ଧିଜୀବୀ ବରିଷ୍ଠ ନାଗରିକ ସମସ୍ତେ ଏଠି ସାମିଲ ହୋଇକି ପ୍ଲାଣ୍ଟେସନ୍କୁ ଆଗକୁ ନେବା ପାଇଁ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ବନ ବିଭାଗକୁ ମଧ୍ୟ ଅଶେଷ ସମସ୍ତ ବୃକ୍ଷରୋପଣ ଗୋଟେ ବହୁତ କାର୍ଯ୍ୟ ମାନବ ସମାଜ ସମଗ୍ର ମାନବ ସମାଜ ପାଇଁ ବିଶ୍ୱ ପାଇଁ ଏ କଥା ସମସ୍ତେ ଉପଲବ୍ଧି କରିଛନ୍ତି। 1 ସପ୍ତାହ ବ୍ୟାପୀ ଯେଉଁ ବନ ମହୋତ୍ସବ 1 ତାରିଖଠୁ ଆରମ୍ଭ ହୋଇଛି। ସେଇ ବ୍ଲକର ବିଭିନ୍ନ ଜାଗାରେ ମଧ୍ୟ ପ୍ଲାଣ୍ଟେସନ୍ ହୋଇଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟଠୁ ଆରମ୍ଭ କରି ଯେଉଁଠି ପଡ଼ିଆ ଥିବା ଜାଗା ଏବଂ ଆଭିନ୍ୟୁ ପ୍ଲାଣ୍ଟେସନ୍ ଆଜି ସେହି ପରିପ୍ରେକ୍ଷୀରେ ବନ ମହୋତ୍ସବ ପରିପ୍ରେକ୍ଷୀରେ ଆଜି ହଟିଆପଲ୍ଲୀ ମୌଜାରେ ମଧ୍ୟ ଆଭିନ୍ୟୁ ପ୍ଲାଣ୍ଟେସନ୍ କରାହୋଇଛି। ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି। ଏଠି ଯୁବକ ବନ୍ଧୁଠାରୁ ଆରମ୍ଭ କରି ଗାଁର ସମସ୍ତ ମୁରବୀମାନେ ମଧ୍ୟ ଏଠି ଅଂଶଗ୍ରହଣ କରିଛନ୍ତି। ଏ ଗୋଟେ ଅଭିନବ ପ୍ରୟାସ। ନିଶ୍ଚିତ ଭାବରେ ଏହା ଯୁବକ ବନ୍ଧୁ ଅନ୍ୟମାନଙ୍କୁ ମଧ୍ୟ ଇଏ ପ୍ରବର୍ତ୍ତାଇବ ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ। ଏହି କାର୍ଯ୍ୟକ୍ରମ ବନ ବିଭାଗ ତରଫରୁ ହୋଇଥାଏ। ବନ ବିଭାଗର ସମସ୍ତ ଅଧିକାରୀ ଆମର ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ଅନ୍ୟ ସମସ୍ତ ଗାଁର ମୁରବୀମାନେ ଅଛନ୍ତି, ସମସ୍ତଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ବୃକ୍ଷରୋପଣ ଇଏରେ ଅଭିଯାନରେ ସାମିଲ ହୁଅନ୍ତୁ। ଆଉ ଗଛ ଲଗାଇବା ଇଏ ହେଉଛି ମୋ ଜୀବନରେ ଗୋଟେ ବହୁତ ଆନନ୍ଦମୟ। ମୋ ଜୀବନରେ ମୁଁ ପ୍ରାୟ 1000 ଗଛ ମୁଁ ଆମ୍ବ ଗଛଠୁ ଇଏ ଗଛଠୁ ସବୁ ପୋତିଛି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ, ଆମ ସାଙ୍ଗରେ ସାମିଲ ହେଇ ଆଜି ଆମ ଏଇ ରୋଡ଼କୁ ସଫଳ ମଣ୍ଡିତ କରିଛନ୍ତି। ଆଉ ଗଛ ବୃକ୍ଷ ଗୁଡ଼ାକ ହେଉଛି ଆମର ଜୀବନ। ଫରେଷ୍ଟ ବାଲା ଗଛ ଲଗାଇଲେ କିନ୍ତୁ ରକ୍ଷଣାବେକ୍ଷଣ ପାଇଁ ଆମେ ମୌଜା ବାଲା ଏଥିରେ ଟିକେ ସାମିଲ ହେବାଟା ଭଲ। ଆଉ ଏଠି ମୁଁ ବି ଗୋଟେ ହନୁମାନ ମନ୍ଦିର ମୁଁ ମୋ ପ୍ଲଟ୍ ଉପରେ କରୁଛି। ଏଠି ଆମ୍ବ ବି ଲାଗିଛି ମୋର 100 ଗଛ ମୋ ପ୍ଲଟ୍ ଭିତରେ। ସେପଟେ ଉତ୍ତର ପଟେ ମୋର କାଜୁ ଲାଗିଛି ବି 100। ଏମିତି ବିଶେଷ ଅନେକ ଜାଗାରେ ମୁଁ ଗଛ କିଛି ପୋତିଛି। କିନ୍ତୁ ଗଛ ଲଗାଇବା ମୋର ଗୋଟେ ବିରାଟ ସଉକ। ଆଉ ମନ୍ଦିରଟିଏ ଆରମ୍ଭ କରିଛି ମୋ ପର୍ସନାଲ ଇଏରେ ହନୁମାନ ମନ୍ଦିର। ଈଶ୍ୱରଙ୍କ ବରାଦରେ କେତେବେଳେ ସେ ସମ୍ପୂର୍ଣ୍ଣ ହେବ ଏଇଟା ମୁଁ ଆଶା ରଖିଛି। ଆଉ ହଟିଆପଲ୍ଲୀ ଗ୍ରାମବାସୀ ମୋର ଅନୁରୋଧ ସମସ୍ତେ ଏଇଥିରେ ସାମିଲ ହୁଅନ୍ତୁ। ଶ୍ରଦ୍ଧା ଟିଭି ଗଢ଼ିଥିବାର ବୃକ୍ଷରୋପଣ ଅଭିଯାନକୁ ସମସ୍ତେ ସ୍ୱାଗତ କରନ୍ତୁ। ମୁଁ ସନ୍ତୋଷ, ବ୍ୟୁରୋ ରିପୋର୍ଟ, ଶ୍ରଦ୍ଧା ଟିଭି, ହଟିଆପଲ୍ଲୀ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଓ ଅତି ପ୍ରିୟ କମେଣ୍ଟ ଦିଅନ୍ତୁ। ଶ୍ରଦ୍ଧା ଟିଭି ନ୍ୟୁଜ୍, ହଟିଆପଲ୍ଲୀ।